କଳ୍ପନା କର, ରାତି 11:30ରେ ଆପଣ ଗାଡ଼ିରେ ଯାଉଛନ୍ତି। ହଠାତ୍ ଆପଣଙ୍କ ଗାଡ଼ିର ହେଡ଼ଲାଇଟ୍ ବନ୍ଦ ହେଇଗଲା ଆଉ ତୁମ ସାମ୍ନାରେ ଗୋଟେ ଧଳା ମଣିଷ ପରି ଆକୃତି ଠିଆ ହୋଇଛି। ତୁମେ ବ୍ରେକ୍ ମାରିଲ ଆଉ ହାତ କାପୁଛି। ଆଖି ବନ୍ଦ କରି ଖୋଲି ଦେଖିଲା ବେଳକୁ ସେଠାରେ କେହି ନାହାନ୍ତି। ଏହା କେବଳ ଗଳ୍ପ ନୁହେଁ, ଏହା ସତ ଘଟଣା। ସାରଙ୍ଗଗଡ଼ଠୁ କନ୍ଧମାଳର ଏକ ନୀରବ ରାସ୍ତା, ଯାହାକୁ ଲୋକମାନେ କହନ୍ତି ଓଡ଼ିଶାର ସବୁଠାରୁ ଅଭିଶପ୍ତ ରାତ୍ରିର ରାସ୍ତା। ଓଡ଼ିଶାର ସାରଙ୍ଗଗଡ଼, ଯାହାକି ପାହାଡ଼, ଘନ ଜଙ୍ଗଲ ମଧ୍ୟରେ ଗୋଟେ ରାସ୍ତା, ଦେଖିବାକୁ ସାଧାରଣ। କିନ୍ତୁ ଏଠାରେ 2019 ପରଠାରୁ ଅଜୀବ ଆକ୍ସିଡେଣ୍ଟ ବଢିବାର ଆରମ୍ଭ ହେଲା। ସବୁ ଡ୍ରାଇଭରଙ୍କ ଗୋଟେ କଥା, ରାସ୍ତା ସିଧା ଥିଲା, କିନ୍ତୁ ଗାଡି ହଠାତ୍ ବାମକୁ ଘୁରିଗଲା। ସେମାନଙ୍କର ଗୋଟିଏ ଉତ୍ତର, ମୋ ସାମ୍ନାରେ କେହି ଥିଲେ। ରାତି 11ଟା ପରେ ସ୍ଥାନୀୟ ଲୋକ କହନ୍ତି, ରାସ୍ତାରେ ଗୋଟିଏ ଧଳା ଛାୟା ଦେଖାଯାଏ। ଏହା ମଣିଷ ପରି ଲାଗେ, ଧୀରେ ଚାଲି ରାସ୍ତା ପାର କରେ। କିନ୍ତୁ ଯେତେବେଳେ ଗାଡି ନିକଟକୁ ଆସେ, ସେହି ଛାୟା ଅଦୃଶ୍ୟ ହୋଇଯାଏ। ଯେଉଁମାନେ ଦେଖିଛନ୍ତି, ସେମାନଙ୍କ କହିବା କଥା, ଛାୟା ଥାଏ କିନ୍ତୁ ତାଙ୍କ ପାଦ ନଥାଏ। ଏହା ସାଧାରଣ ମଣିଷ ନୁହେଁ। 2022ର ସବୁଠାରୁ ବଡ ଘଟଣା ଗୋଟିଏ ଟ୍ରକ୍ ଡ୍ରାଇଭର ରେକର୍ଡ କରିଥିଲେ। ସେ କହିଲା, ମୋ ଲାଇଟ୍ ଆଗରେ ମୁଁ ଦେଖିଲି ଏକ ଲୋକ ଠିଆ ହୋଇଛି। ମୁଁ ଡରିକି ବ୍ରେକ୍ କଲି, ଗାଡି ରହିଲା, କିନ୍ତୁ ବାହାରେ ଯାଇ ଦେଖିଲା ବେଳକୁ କେହି ନଥିଲେ। ସିସିଟିଭି ଫୁଟେଜରେ ଚେକ୍ କରାଗଲା, ଗାଡିର ହେଡଲାଇଟ୍ ଆଗରେ ଗୋଟିଏ ଧଳା ଆକୃତି ଚାଲିବାର ଦେଖାଯାଏ। କିନ୍ତୁ ଜୁମ୍ କଲେ ତାର ପାଦ ନଥାଏ, ଯେମିତି କି ପବନରେ ଠିଆ ହୋଇଛି। ଏହି ଘଟଣା ପରେ ଗାଁରେ କେହି 11ଟା ପରେ ଏଠାକୁ ଯାଉନାହାନ୍ତି। ଏହାକୁ ନେଇ ଦୁଇ ପ୍ରକାର ମତ। ବିଜ୍ଞାନ କହେ ଏହା ଅପ୍ଟିକାଲ ଇଲ୍ୟୁଜନ, ଲାଇଟ୍ ଓ ପାହାଡ ଏଙ୍ଗେଲରେ ମିଛ ଛାୟା ବନେଇ ହୁଏ। ସବୁଠାରୁ ଠିକ ପ୍ରଶ୍ନ, ସବୁ ଇଲ୍ୟୁଜନ ଏକ ସମୟରେ କାହିଁକି ହୁଏ ଏବଂ କେବଳ ସାରଙ୍ଗଗଡ଼ରେ ହିଁ କାହିଁକି? ସ୍ଥାନୀୟ ଲୋକମାନେ କୁହନ୍ତି, ଦଶକ ପୂର୍ବରୁ ଏଠାରେ ହୋଇଥିବା ଗୋଟିଏ ପୁରୁଣା ଆକ୍ସିଡେଣ୍ଟରୁ କେହି ଆତ୍ମା ଶାନ୍ତି ପାଇପାରି ନାହାନ୍ତି। ଏହି ରାସ୍ତା ଦେଖିବାକୁ ବହୁତ ଶାନ୍ତ, କିନ୍ତୁ ଏଠି ରହିଛି କିଛି ଯାହାକୁ ଆମେ ବୁଝିପାରୁନାହୁଁ। ଧଳା ଛାୟା, ଆତ୍ମା କି ଇଲ୍ୟୁଜନ? ଏହାକୁ ବୁଝିବାକୁ ଅନେକ ଲୋକ ଚେଷ୍ଟା କରିଛନ୍ତି, କିନ୍ତୁ ପ୍ରତ୍ୟେକ ଉତ୍ତର ଆଉ ଗୋଟେ ପ୍ରଶ୍ନ ତିଆରି କରିଦିଏ। ଗଡ଼ର ଧଳା ଛାୟାର ସତ୍ୟ ଆଜି ପର୍ଯ୍ୟନ୍ତ ଗୁପ୍ତ ଏବଂ ଏହାର ଉତ୍ତର ସାୟଦ ରାତିରେ ଏହି ନୀରବ ରାସ୍ତା ମଧ୍ୟରେ ଆଉ କେଉଁ ଜାଗାରେ ଲୁଚିଛି। ଆପଣଙ୍କ ମତ କଣ? ସାରଙ୍ଗଗଡ଼ର ଧଳା ଛାୟା ସତ୍ୟ କି? କମେଣ୍ଟ କରି ନିଶ୍ଚୟ କୁହନ୍ତୁ।